କହିବୁ ତା ମୁଁ କରିବି ହେଇଯାଲୁ ଥରେ ରାଜି ପରସକ ଧାନ ବିକିଦେବି ପଛେ ମୋବାଇଲ ଦେବି ଖସି ଯାହା ତୁ କହିବୁ ତା ମୁଁ କରିବି ହେଇଯାଲୁ ଥରେ ରାଜି सिनेमा देखे नेली धनमयी होटेल खुआईबी छोट छोट कथा तू
ସବୁ ଅଣ୍ଟା କଣ କରିବ ଆସ୍ତେ ପକେଇ ବସିଯିବ ଧାରୁଆ କଣ୍ଟା ଆରେ ଜାଣିଛି ନା ତୋର ନସର ଫସାର ମୋ ପାଇଁ ତୋ ମନଟା ଘରକୁ ଆସି ତୁ ପକାର କରି ଭାଜିଛି ଅଣ୍ଡାରେ ଅଣ୍ଡା ଆମ କଟକ ଧରିଲ ଆଖିରେ ନାଇବ ଛୁରୀ